ଜୟ ଜଗନ୍ନାଥ। ସତରେ କଣ ପୁରୀ ଶ୍ରୀମନ୍ଦିର ବର୍ଷ ବର୍ଷ ଧରି ବାଲୁକା ମଧ୍ୟରେ ପୋତି ହୋଇ ରହିଥିଲା? ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ପାଇଁ ମହାରାଣୀ ଗୁଣ୍ଡିଚାଙ୍କ ତତ୍ତ୍ୱାବଧାନରେ ପୁରୀ ସମୁଦ୍ର କୂଳରେ ମନ୍ଦିର ନିର୍ମାଣ ହୋଇଥିଲା। ଧୀରେ ଧୀରେ ସମୟ ଚକ୍ରରେ ଅନେକ ବର୍ଷ ବିତିଗଲା। ଧୀରେ ଧୀରେ ମନ୍ଦିର ଉପରେ ବାଲୁକାର ଆସ୍ତରଣ ଚଢ଼ିବାକୁ ଲାଗିଲା ଏବଂ ମନ୍ଦିର ସମୁଦ୍ର ଗର୍ଭରେ ଲୀନ ହୋଇଗଲା। କିନ୍ତୁ ରହିଗଲା ଗୁଣ୍ଡିଚା ମନ୍ଦିର, କାରଣ ଗୁଣ୍ଡିଚା ମନ୍ଦିର ଥିଲା ଶ୍ରୀଜୀଉମାନଙ୍କର ଜନ୍ମବେଦୀ। ସେଠି ଅବସ୍ଥାପିତ ଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଏମିତି କେତେ ଯୁଗ ବିତିଗଲା, କେତେ ବର୍ଷ ବିତିଗଲା। ଅନେକ ରାଜାଙ୍କ ରାଜୁତି ଶେଷ ହେଲା। ସମୟ ଆସିଲା ଉତ୍କଳର ରାଜା ଲଳିତ ମାଧବଙ୍କ ଶାସନର। ଥରେ ରାଜା ମାଧବ ତାଙ୍କ ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଇଚ୍ଛା କରି ବୁଲିବାକୁ ଯାଇ ପହଞ୍ଚି ଯାଇଥିଲେ ପୁରୀ ସମୁଦ୍ର କୂଳରେ। କିନ୍ତୁ ହଠାତ୍ ସମୁଦ୍ରର ବାଲୁକାରେ ସେ ଅନୁଭବ କରିଲେ ତାଙ୍କ ଅଶ୍ୱର ଖୁରା ଯେମିତି କୌଣସି ଶକ୍ତ ବସ୍ତୁକୁ ଧକ୍କା ଦେଉଛି। ଲଳିତ ମାଧବ ସେହି ସ୍ଥାନକୁ ହାତରେ ଖୋଳିବାକୁ ନିର୍ଦ୍ଦେଶ ଦେଇ ଦେଖିଥିଲେ ଏକ ମନ୍ଦିର ଉପରେ ଥିବା ଦଧିନାଉତି ଚକ୍ରର ଆଂଶିକ ଅଂଶ। ରାଜା ଉକ୍ତ ସ୍ଥାନକୁ ସମ୍ପୂର୍ଣ୍ଣ ଖୋଳିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ସ୍ଥାନକୁ ସମ୍ପୂର୍ଣ୍ଣ ଖୋଳାଯିବା ପରେ ଏକ ମନ୍ଦିର ଆବିର୍ଭାବ ହୋଇଥିଲା। କିନ୍ତୁ ଏତେ ସୁନ୍ଦର ମନ୍ଦିରରେ ଦେବତା ନଥିଲେ। ନିଜର କଥା, ମନ୍ଦିର ପୋତି ହୋଇଯାଇଥିଲେ ବି ତା ଭିତରେ ଥିବା ବଟବୃକ୍ଷ ସେମିତି ଛିଡ଼ା ହୋଇଥିଲା। ରାଜା ଲଳିତ ମାଧବ ଇତିହାସ ଜାଣିବାକୁ ଯାଇ ଜାଣିଲେ ଯେ ନୀଳାଞ୍ଚଳ ପର୍ବତର ନୀଳକନ୍ଧରେ ଶ୍ରୀବିଷ୍ଣୁ ଗୋପନରେ ପୂଜା ପାଉଥିଲେ ଏବଂ ବିଶ୍ୱାବସୁ ଶବର ତାଙ୍କୁ ପୂଜା କରୁଥିଲେ, ଯାହାକି ମନ୍ଦିର ସମ୍ପର୍କରେ କୌଣସି ସୂଚନା ଦେଇନଥିଲା। ରାଜା ଏହାପରେ ଶୂନ୍ୟ ମନ୍ଦିରରେ ମାଧବଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଭଗବାନଙ୍କ ଲୀଳା ଥିଲା ଅପାର। ବର୍ଷ ବର୍ଷ ବିତି ଯାଇଥିଲା। ଇନ୍ଦ୍ରଦ୍ୟୁମ୍ନଙ୍କ ଶାସନ ସତ୍ତା ସମ୍ପୂର୍ଣ୍ଣ ଲୋପ ହୋଇସାରିଥିଲା। ସମୟ ଚକ୍ରରେ ଅତୀତ ଗର୍ଭରେ ଲୀନ ହୋଇଯାଇଥିଲା ସବୁକିଛି। ରାଣୀ ଗୁଣ୍ଡିଚା, ବିଦ୍ୟାପତି, ଲଳିତା, ସବୁ କିଛି। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ପୁଣ୍ୟକର୍ମ ପାଇଁ ଶ୍ରୀଜୀଉମାନଙ୍କୁ ମନ୍ଦିରରେ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ଯାଇ ବ୍ରହ୍ମଲୋକ ଯାତ୍ରା କରିଥିଲେ। ଏହା ଭିତରେ କେତେ ଯେ ବର୍ଷ ବିତି ଯାଇଥିଲା ତାର କଳନା ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପ୍ରଜାପିତା ବ୍ରହ୍ମାଙ୍କୁ ସାକ୍ଷାତ କରି ଚତୁର୍ଦ୍ଧା ମୂର୍ତ୍ତିର ପ୍ରତିଷ୍ଠା ପାଇଁ ନିବେଦନ କରିଥିଲେ, ପ୍ରଜାପିତା ବ୍ରହ୍ମା ରାଜାଙ୍କୁ ଅବଗତ କରାଇଥିଲେ ଯେ ହେ ରାଜା, ତୁମେ ବ୍ରହ୍ମଲୋକରେ ବିଚରଣ କରୁଛ, କିନ୍ତୁ ଏହା ଭିତରେ କେତେ ବର୍ଷ କେତେ ଯୁଗ ବିତି ଯାଇଛି ତାର ହିସାବ ନାହିଁ। ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ରାଜା। ରାଜା ଇନ୍ଦ୍ରଦ୍ୟୁମ୍ନ ପୃଥିବୀଲୋକ ଆସି ବିଗ୍ରହମାନଙ୍କୁ ପ୍ରତିଷ୍ଠା କରାଇବା କଥା ଜଣାଇଥିଲେ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ପୃଥିବୀଲୋକ ଆସିଥିଲେ। କିନ୍ତୁ ମନ୍ଦିରକୁ ନେଇ ଲଳିତ ମାଧବ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ମଧ୍ୟରେ ବିବାଦ ହୋଇଥିଲା। ଶେଷରେ ସ୍ୱୟଂ ନାରଦ ଏବଂ ବ୍ରହ୍ମା ପୃଥିବୀକୁ ଆସି ଲଳିତ ମାଧବଙ୍କୁ ସବୁ ସତ୍ୟତା ଜଣାଇ ଗୁଣ୍ଡିଚା ମନ୍ଦିରରେ ଥିବା ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖାଇଥିଲେ, ଯାହାକି ସମ୍ପୂର୍ଣ୍ଣ ଦୃଷ୍ଟି ଆଢୁଆଳରେ ଥିଲା। ବର୍ଷ ବର୍ଷ ଧରି ଗୁଣ୍ଡିଚା ମନ୍ଦିର ଏବଂ ଚତୁର୍ଦ୍ଧା ମୂର୍ତ୍ତି ଗଛଲତା ଭିତରେ ଲୁଚି ରହିଥିଲେ, କିନ୍ତୁ ସ୍ୱୟଂ ନାରଦ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରକ୍ଷଣାବେକ୍ଷଣ କରୁଥିଲେ। ଲଳିତ ମାଧବ ସମ୍ପୂର୍ଣ୍ଣ କଥା ଜାଣିବା ପରେ ଅନୁତାପ କରିବା ସହିତ କ୍ଷମା ପ୍ରାର୍ଥନା କରିଥିଲେ। ଏହାପରେ ଶ୍ରୀଜୀଉଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ମନ୍ଦିରରେ ଶ୍ରୀଜୀଉମାନଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ମନ୍ଦିରରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଲଳିତ ମାଧବଙ୍କ ଦ୍ୱାରା ପ୍ରତିଷ୍ଠା ପାଇଥିବା ମାଧବଙ୍କୁ ଅନ୍ୟ ଏକ ମନ୍ଦିର ନିର୍ମାଣ କରାଯାଇ ପ୍ରତିଷ୍ଠା କରାଯାଇଥିଲା। ଜୟ ଜଗନ୍ନାଥ।